ମୋ ଭଉଣୀ ଫୋନ୍ କଲା କ'ଣ କହିବ? ହ୍ୟାଲୋ ହଁ ବସିଛୁ ବା ଯାତ୍ରା ଦେଖି ଯିବା। ହଉ ହଉ ଯିବା। ମୋ ଭଉଣୀ ଫୋନ୍ କଲା, ମୋ ପାଖରେ ପଇସା ନାହିଁ, କ'ଣ କରିବି? ଭାଇ ଟିକେ ପଇସା ହେଇପାରିବ କି? ଆଜି ଟିକେ ଶିବ ଜାଗର ଟିକେ ମାଣ୍ଡ ଟିକେ କଲ୍ କରିଛି ଭଲ ନେବା ପାଇଁ। ପଇସା ଦରକାର ହେଉଛି। ହଁ ମୋତେ କାହିଁ ମାଗୁଛୁ? ଆରେ ମିସ୍ତ୍ରୀ ମାନେ ତ ପଇସା ତାଙ୍କର କରଣୀ ହଲେଇକି ପଇସା ପାଉଛନ୍ତି। ଯାହା ତମେ ବି କରଣୀ ହଲେଇକି